ବର୍ଷେ କାର୍ ଦୁର୍ଘଟଣା ମାମଲାରେ ପୋଲିସ ଦୁଇଜଣ ଡାକ୍ତରଙ୍କୁ ଗିରଫ କରିଛି। ପୁଣେ ପୋଲିସ କମିଶନର ଅମିତେଶ କୁମାର କହିଛନ୍ତି, ଶାସନ ଜେନେରାଲ ହସ୍ପିଟାଲର ଡାକ୍ତରମାନେ ନାବାଳକ ଡ୍ରାଇଭରର ରକ୍ତ ନମୁନା ସଂଗ୍ରହ କରିଥିଲେ, କିନ୍ତୁ ଏହାକୁ ଡଷ୍ଟବିନ୍ରେ ଫୋପାଡ଼ିବା ପୂର୍ବରୁ ମଦ୍ୟପାନ କରିନଥିବା ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନା ସହିତ ଏହାକୁ ଏକ୍ସଚେଞ୍ଜ କରିଦେଇଥିଲେ। ଅମିତେଶ କୁମାର କହିଛନ୍ତି, ଡକ୍ଟର ଅଜୟ ତିୱାରୀ ଶାସନ ହସ୍ପିଟାଲର ଫୋରେନ୍ସିକ୍ ବିଭାଗ ମୁଖ୍ୟ ଏବଂ ଡକ୍ଟର ଶ୍ରୀହରି ହାରନର ଚିଫ୍ ମେଡିକାଲ ଅଫିସର ଶାସନ ହସ୍ପିଟାଲ ବ୍ଲଡ୍ ରିପୋର୍ଟ ଏପଟ ସେପଟ ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। और उसमें दो एक्यूज को अरेस्ट किया गया है, उसमें जुवेनाइल एक्यूज के फादर को भी आरोपी इस क्रिमिनल कॉन्स्पिरेसी में किया गया है, उनका भी प्रोडक्शन वारंट लेकर के उसके तहत कार्रवाई की जाएगी। मई 19 तारीख सकाळ 11:00 समय रे पुणे रो सासुन हॉस्पिटल रो अभियुक्त ड्राइवर थारु न्या जायतिबा रक्त नमूना को डस्टबिन रे फोपाड़ी दिया जायतिला। औजने व्यक्ति को रक्त नमूना संग्रह करा जाय फोरेंसिक लैब को पठा जायतिला। सीएमओ डॉक्टर ଶ୍ରୀହରି ହରନ ରକ୍ତ ନମୁନା କୁ ଏପଟ ସେପଟ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଛି, ଫରେନ୍ସିକ୍ ବିଭାଗର ମୁଖ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ସିଏମ୍ଓ ଏହି ରକ୍ତ ନମୁନା ଏକ୍ସଚେଞ୍ଜ କରିଥିଲେ। ପୁରି ତରିକେ ସେ କମ୍ପ୍ରିହେନ୍ସିଭ କୋଡିନେଟେଡ ଦୃଷ୍ଟି ସେ ଯୁଦ୍ଧ ପାତ୍ରୀ ପେ ୱାର୍ ଫୁଟିଂ ପେ ଇନଭେଷ୍ଟିଗେସନ ଶୁରୁ ହେ। ଜୋ କୋଇ ଭି ଇସ୍ ମ୍ୟାଟର ମେ ଦୋଷୀ ପାୟା ଜାଏଗା ଉସକେ ବିରୁଦ୍ଧ କଡକ କାରବାଇ କି ଜାଏଗୀ। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ମେ 19 ତାରିଖରେ ଜଣେ ନାବାଳକ ଡ୍ରାଇଭର ଫୋର୍ସରେ ଗାଡ଼ି ଚଳାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।